ମୁଁ ହେଉଛି କଟକ ୟୁଥ୍ କଂଗ୍ରେସ ଭାଇସ୍ ପ୍ରେସିଡେଣ୍ଟ ସେ ଗୁଲାମ ମୋଇନ୍। 2020 ବହୁତ ଦୁଃଖୀ ଆଉ ବହୁତ କଠିନ COVID-19 ଯେଉଁ ହେଲା ସମସ୍ତଙ୍କର ବହୁତ ଅସୁବିଧା ହେଲା। ମୁଁ ଆଶା ରଖୁଛି ଭଗବାନଙ୍କୁ କି 2021 ସମସ୍ତଙ୍କର ଭଲ ଓ ମଙ୍ଗଳ ହେଉ। ଆଗାମୀ ଦିନରେ ସମସ୍ତେ ଶୁଭକାମନା ହେଉ ସମସ୍ତଙ୍କର। ଭାରତବର୍ଷକୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, କଟକବାସୀଙ୍କୁ ମୁଁ ଜଣାଉଛି ଆଉ ମୋ ୱାର୍ଡ଼ବାସୀଙ୍କୁ ମୁଁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ। 2021 ସମସ୍ତଙ୍କର ଭଲ ହେଉ, ଶୁଭକାମନା।